ପିଲାମାନେ ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ ଆମେ କାଲି ପଢ଼ିଥିଲେ ପାଠ ନମ୍ବର 17 ସ୍ୱାଧୀନତା ଦିବସ ନା, ତାପରେ ଆମେ ଏବେ ଆମେ କେମିତି ସ୍ୱାଧୀନତା ଦିବସ ପାଳନ କରୁ ସେ ବିଷୟରେ ଜାଣିବା। ସକାଳ ହେଲେ ଅଗଷ୍ଟ ମାସ 15 ତାରିଖ ହେବ। ସକାଳ ହେଲେ ଅଗଷ୍ଟ ମାସର 15 ତାରିଖ ହେବ। ପିଲାମାନେ ଆମେ କ'ଣ କରୁ, ତାର ଆର ଦିନ 14 ତାରିଖରୁ ଆମେ କ'ଣ କରୁ, ଆମର ବିଦ୍ୟାଳୟ ସବୁ ସଫା ସୁତରା କରୁ, ଚାରିଆଡ଼େ ଆମେ ସଫା ସୁତରା କରୁ, ଆମର ଯେଉଁ ପତାକା ଉତ୍ତୋଳନ କରୁ ସେଇ ପତାକା ପୋଷ୍ଟକୁ ରଙ୍ଗ ବିରଙ୍ଗ କରୁ। ଆମର ଯେଉଁ ପତାକା ପୋଷ୍ଟରେ ଗୋଟେ ବାଡ଼ି ଲାଗେ ନା, ଗୋଟେ ଲମ୍ବା ବାଡ଼ିଟେ ଲାଗେ, ତାକୁ ସଜାଉ। ଆମର ଆଉ କ'ଣ ପତାକା କେମିତି ଅଛି ତାକୁ ଦେଖୁ, ଆଉ ଆମେ ବିଭିନ୍ନ ପ୍ରକାରର ରଙ୍ଗ ବିରଙ୍ଗ କାଗଜରେ ତାକୁ ଆମନ୍ତ୍ରଣ ସେ ଲଗେଇକିରି ସୁନ୍ଦର ଯେମିତି ଦେଖାଯିବ ସେଭଳିଆ କରୁ। ବିଦ୍ୟାଳୟର ବିଭିନ୍ନ ସ୍ଥାନ ଗୁଡ଼ାକ ସଫା କରୁ। ଆଉ ଆମର ପ୍ରଧାନ ଶିକ୍ଷକ କ'ଣ କରନ୍ତି, କାହାକୁ ମୁଖ୍ୟ ଅତିଥି ଡାକିବେ ତାକୁ ମଧ୍ୟ ସେ ଠିକ କରନ୍ତି ନୁହେଁ। ବୈଷ୍ଣବ ବାବୁଙ୍କୁ ମୁଖ୍ୟ ଅତିଥି କରିବାକୁ ମନସ୍ଥ କଲେ ଆମେ କାହାକୁ କରୁ, ଆମେ ଆମର ସ୍କୁଲର ପ୍ରେସିଡ଼େଣ୍ଟ ବା ଚେୟାରମ୍ୟାନ୍କୁ ଆମେ ମୁଖ୍ୟ ଅତିଥି ରୂପେ ପତାକା ଉତ୍ତୋଳନ କରିବାକୁ ଡାକିଥାଉ ନାହିଁ। ଆଉ ଆମେ ଆମକୁ ଆମର ସାର୍ମାନେ ଆମକୁ କ'ଣ କରନ୍ତି, ଆମକୁ ଗୋଟେ ଟାଇମ୍ ଦିଅନ୍ତି, ଏତିକି ଟାଇମ୍ରେ ତୁମେ ସ୍କୁଲ ପହଞ୍ଚିବ। ପିଲାମାନେ ଫୁଲ ନେଇକି ସ୍କୁଲକୁ ଆସନ୍ତି ସେଇଦିନ, ସେଇ ଅଗଷ୍ଟ 15 ତାରିଖ ଦିନ ବୈଷ୍ଣବ ବାବୁ ସେ ବିଦ୍ୟାଳୟକୁ ଆସିକିରି ଉପସ୍ଥିତ ହେଲେ। ସମସ୍ତେ ସ୍ଥିର ଭାବେ ଠିଆ ହେଲେ, ଆମେ କ'ଣ କରୁ, ଆମେ ଗାଁ ପରିକ୍ରମଣ କରୁ। ଆମର ଜାତୀୟ ପତାକା ତ୍ରିରଙ୍ଗା ପତାକା ଧରିକିରି ଆମେ ଗାଁ ପରିକ୍ରମଣ କରୁ ନାହିଁ। ଆମେ ବିଭିନ୍ନ ସ୍ଲୋଗାନ ଦେଇକିରି, ଭାରତ ମାତା କି ଜୟ, ବନ୍ଦେ ମାତରମ, ଜବାହରଲାଲ ନେହେରୁ କି, ଶାସ୍ତ୍ରୀଜୀ କି, ବିଭିନ୍ନ ପ୍ରକାର ଆମେ ବନ୍ଦେ ମାତରମ, ଜୟ ଯବାନ ଜୟ କିଷାନ ଇତ୍ୟାଦି ସ୍ଲୋଗାନ ଦେଇକିରି ଆମେ ଗାଁକୁ ପରିକ୍ରମଣ କରୁ। ଆଉ ଆସିକିରି ଆମର ପତାକା ପୋଷ୍ଟରେ ଦେଖୁଛ ପିଲାମାନେ, ଏଇଟା ହେଉଛି ପତାକା ପୋଷ୍ଟ, ଏଇ ପତାକା ପୋଷ୍ଟରେ ଆମେ ସବୁ ରୁଣ୍ଡ ହେଉ। ଆଉ ଜାତୀୟ ପତାକା ଉତ୍ତୋଳନ କଲେ କିଏ, ତାଙ୍କର ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ ଆମର ବିଦ୍ୟାଳୟମାନଙ୍କରେ ଆମର ପ୍ରେସିଡ଼େଣ୍ଟ କିମ୍ବା କେହି ଶିକ୍ଷାବିତ୍ ପତାକା ଉତ୍ତୋଳନ ପାଇଁ ଆମେ ନିମନ୍ତ୍ରଣ ଦେଇଥାଉ। ତାପରେ ପତାକା ଉତ୍ତୋଳନ ହେଲା ପରେ ଆମେ କ'ଣ ଗାଉ, ଏଇ ଜନଗଣମନ ଅଧିନାୟକଟା ସମସ୍ତେ ମିଳିମିଶି ଏକ ସ୍ୱରରେ ଗାଇଥାଉ, ଗାଉ କି ନାହିଁ। ତାପରେ କ'ଣ ହୁଏ ପିଲାମାନେ, ତାପରେ ଆମର ଭାଷଣ ଆରମ୍ଭ ହୁଏ। ତାପରେ ବୈଷ୍ଣବ ବାବୁ ଭାଷଣ ଦେଲେ, ସେଇଠି ବି ମଧ୍ୟ ଭାଷଣ ଦେଲେ। ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରୁଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶ ସ୍ୱାଧୀନ ହୋଇଥିଲା। ଆମ ଜାତୀୟ ପତାକାରେ 3ଟି ରଙ୍ଗ ଅଛି। ଆମର ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି ପିଲାମାନେ ଦେଖ, ଉପରେ ନାଳି, ମଝିରେ ଧଳା, ଶାଗୁଆ ସଭା ତଳେ 3ଟି ରଙ୍ଗର ପତାକା, ଆମର ଜାତୀୟ ପତାକାର 3ଟି ରଙ୍ଗ ଅଛି। ତାପରେ ଇଂରେଜମାନେ ଆମକୁ କେତେ ବର୍ଷ ଶାସନ କରିଥିଲେ, 200 ବର୍ଷ ଧରିକିରି ସେମାନେ ଶାସନ କରିଥିଲେ। ଏଇଟା ଦେଇଛି ଉପରେ କେଶର ରଙ୍ଗ, ମଝିରେ ଧଳା ରଙ୍ଗ, ଆଉ ଏଇଟା ଶାଗୁଆ ରଙ୍ଗ। ତାର ଅର୍ଥ ହେଉଛି ପିଲାମାନେ, କେଶର ରଙ୍ଗର ଅର୍ଥ ହେଉଛି ସାହସର ଚିହ୍ନ ବା ପ୍ରତୀକ ହେଲା। ଧଳା ରଙ୍ଗ ଶାନ୍ତିର ପ୍ରତୀକ, ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ। ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ, ସବୁଜ ରଙ୍ଗ ଯେଉଁ ଅଛି ତଳେ ସେ ହେଉଛି ଆମର ମୈତ୍ରୀର ପ୍ରତୀକ। ମଝିରେ ଥିବା ଅଶୋକ ଚକ୍ର ଦେଖୁଛ, ଏଇଟା ଅଶୋକ ଚକ୍ର ଅଛି ପିଲାମାନେ, ସେ କ'ଣ କରେ, ଅଶୋକ ଚକ୍ର ଗାଢ ନୀଳ ରଙ୍ଗ ଅଟେ। ଦେଖୁଛ ଏଠି ଗାଢ ନୀଳ ରଙ୍ଗ ଅଛେ, ଏଥିରେ 24ଟି ଅର ଅଛି, ସେଇଥିରେ କେତେଟି ଅର ଅଛି,
24টি ওর আছে এটা দেখো আমি আমার বিদ্যালয় মানকরে ভাষণ দিলে আমার পডিয়াম আছে পডিয়ামে বি আমি ঠিয়া হইকি ভাষণ দেউ শিক্ষক শিক্ষয়িত্রী মানে বসন্তি তারপরে পিলা মানে বসন্তি অভিভাবক মানে বসন্তি যাহাকু আমি নিমন্ত্রণ করে থাকু সে মানে এইটি বসন্তি না এহা প্রগতির সূচক এই যে 24টি ওর আছে এহা হচ্ছে সূচক প্রগতি মানে উন্নতির সূচক আজির শিশু কালির নাগরিক দেশর উন্নতি পাই সমস্ত কার্য করিবা আবশ্যক দেশর উন্নতি পাই আমি সবু প্রকার কার্য করিবা দরকার ভাষণ পরে দেশ পাই লড়ি থিবা নেতা মানকর নাম কইলে ভাষণ সরিগলা তারপরে যো মানে আমো পাই দেশ কো স্বাধীনতা করিবা পাই যো মানে লড়িতিলে সেমানকর জয়গান করা হেলা পিলামানকু জয় কইবাকু অনুরোধ কলে মহাত্মা গান্ধী কি জয় নেতাজী সুভাষচন্দ্র বোস কি জয় লাল বাল গঙ্গাধর তিলক কি জয় সর্দার বল্লভ ভাই পটেল কি জয় জওয়াহরলাল নেহরু কি জয় তাপরে পিলা মানে মিঠা চকোলেট খাই ঘরকু গলি ইয়া থিলা পিলা মানে আমার স্বাধীনতা দিবস পালন আমি এই ভলিয়া ভাবরে সবু বিদ্যালয় মানকরে পালন করে থাও নাকি আচ্ছা পিলা মানে তুমি ঘরে কোন করিব ঘরে যাইকরি কেতে জন আমার নেতৃস্থানীয় যেমতি এই মানকু মহাত্মা গান্ধী নেতাজী লাল বাল গঙ্গাধর তিলক সর্দার বল্লভ ভাই পটেল জওয়াহরলাল নেহরু এই মানকর না গুড়াক তোমার খাতারে তুমি লেখিকি রাখিব পিলা মানে ধন্যবাদ।